ଶାସନ ଅନୁଶାସନ ମଧ୍ୟରେ ଯୋଡ଼ାଏ ଜୀବନ, କେତେବେଳେ ଏକଛତ୍ରବାଦ ତ କେତେବେଳେ ଗଣତନ୍ତ୍ର, ତ ଆଉ କେତେବେଳେ ଦେଖିବାକୁ ମିଳେ ପରିବାରବାଦର ଛାପ। ହେଲେ ସେସବୁ ନାହିଁ ଏବେ ଭାରତରେ ଚାଲିଛି ଗଣତନ୍ତ୍ର। କେଉଁଠି ନା କେଉଁଠି ଗଣତନ୍ତ୍ରରେ ଏବେ ବି ଦେଖିବାକୁ ମିଳୁଛି ପରିବାରବାଦର ଛାପ। ବାପାଙ୍କ ପଥ ଅନୁସରଣ, ଯେଉଁମାନେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଶାସନରେ ଥିବାବେଳେ କିମ୍ବା ଶାସନ ପରେ, ମୁଖ୍ୟମନ୍ତ୍ରୀ ହୋଇଛି ପୁଅ। ଭାରତେ ବାପ ପୁଅ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। କନରାଡ ସଙ୍ଗମା ମେଘାଳୟର ମୁଖ୍ୟମନ୍ତ୍ରୀ ହେବା ପରେ ବଂଶବାଦ ତାଲିକାରେ ଏ ରାଜ୍ୟ ସାମିଲ ହୋଇଛି। କେବଳ ଯେ ରାଜନୀତିରେ ବଂଶବାଦର ବୃଦ୍ଧି ହୋଇଛି ତାହା ନୁହେଁ, ବରଂ ଅତି କମ୍ରେ ସେମାନଙ୍କ ଦୁଇ ପିଢ଼ି ରାଜନୀତିରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଦେଶରେ ଏହି ତାଲିକାର ଅଷ୍ଟମ ସ୍ଥାନରେ ରହିଛି ମେଘାଳୟ। କନରାଡ ସଙ୍ଗମା, ଯାହାଙ୍କ ପିତା ପିଏ ସଙ୍ଗମା, ସେ ମେଘାଳୟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପରେ ଲୋକସଭାର ବାଚସ୍ପତି ହୋଇଥିଲେ। ଜାମ୍ମୁ କାଶ୍ମୀର, ଓଡ଼ିଶା, ମେଘାଳୟ ଏହି ତିନୋଟି ପ୍ରମୁଖ ରାଜ୍ୟରେ ବାପାଙ୍କ ପରେ ତୁରନ୍ତ ପୁଅ ବା ଝିଅ ସମ୍ଭାଳିଛନ୍ତି ମୁଖ୍ୟମନ୍ତ୍ରୀ ପଦ। ବାପାଙ୍କ ପରେ ସେମାନଙ୍କ ପିଲାମାନେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାରେ ସବୁଠାରୁ ଆଗରେ ରହିଛି ଜାମ୍ମୁ କାଶ୍ମୀର। ଏହାସହ ଜେଜେ, ବାପା, ପୁଅ ତିନି ପିଢ଼ି ଧରି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ଅବଦୁଲ୍ଲା ପରିବାରର ତିନି ପିଢ଼ି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଶେଖ୍ ଅବଦୁଲ୍ଲା ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ 1982ରେ ମୁଖ୍ୟମନ୍ତ୍ରୀ ପଦରୁ ହଟିବା ପରେ ତୁରନ୍ତ ତାଙ୍କ ପୁଅ ଫାରୁକ୍ ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ ତାଙ୍କ ପୁଅ ଉମର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହୋଇଥିଲେ। ଜାମ୍ମୁ କାଶ୍ମୀରରେ କେବଳ ଅବଦୁଲ୍ଲା ପରିବାର ନୁହେଁ, ମୁଫ୍ତି ପରିବାରର ଦୁଇ ପିଢ଼ି ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2016ରେ ମୁଫ୍ତି ମହମ୍ମଦ ସାଇଦ୍ଙ୍କ ପରେ ତାଙ୍କ ଝିଅ ମେହବୁବା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଜାମ୍ମୁ କାଶ୍ମୀର ପରେ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ। ବିଜୁ ପଟ୍ଟନାୟକଙ୍କ ପରେ ତାଙ୍କ ପୁଅ ନବୀନ ପଟ୍ଟନାୟକ 18 ବର୍ଷ ଧରି ଲଗାତାର ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଉତ୍ତରପ୍ରଦେଶ, ଏହି ରାଜ୍ୟରେ ବାପ ପୁଅ ଯୋଡ଼ି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାରେ ସଫଳ ହୋଇଛନ୍ତି। ମୁଲାୟମ ସିଂ ଯାଦବ ତାଙ୍କ ପରେ ତାଙ୍କ ପୁଅ ଅଖିଳେଶ ଯାଦବ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ମୁଲାୟମ ସିଂ ଉତ୍ତରପ୍ରଦେଶର ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଝାଡ଼ଖଣ୍ଡରେ ମଧ୍ୟ ବାପ ପରେ ପୁଅ ରାଜ୍ୟର ଶାସନଭାର ସମ୍ଭାଳିଥିଲେ। ଶିବୁ ସୋରେନଙ୍କ ପରେ ତାଙ୍କ ପୁଅ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଶିବୁ ସୋରେନ ଝାଡ଼ଖଣ୍ଡର ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେହିପରି ମହାରାଷ୍ଟ୍ରରେ କଂଗ୍ରେସ ନେତା ଶଙ୍କର ରାଓ ଚୌହାନଙ୍କ ପରେ ତାଙ୍କ ପୁଅ ଅଶୋକ ଚୌହାନ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଥିଲେ। ହରିୟାଣା ରାଜ୍ୟରେ ମଧ୍ୟ ଦେବୀଲାଲଙ୍କ ପରିବାରର ଦୁଇ ପିଢ଼ି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ। ଦେବୀଲାଲଙ୍କ ପରେ ଓମ୍ ପ୍ରକାଶ ଚୌତାଲା 5ଥର ରାଜ୍ୟରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ମଧ୍ୟପ୍ରଦେଶ ହେଉଛି ଦେଶର ପ୍ରଥମ ରାଜ୍ୟ ଯେଉଁଠିକି ବାପ ପରେ ପୁଅ ମୁଖ୍ୟମନ୍ତ୍ରୀ ହୋଇଥିଲେ। ରବିଶଙ୍କର ଶୁକ୍ଲା 1956ରେ 61 ଦିନ ପାଇଁ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାର 13 ବର୍ଷ ପରେ 1969ରେ ତାଙ୍କ ପୁଅ ଶ୍ୟାମାଚରଣ ଶୁକ୍ଲା ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ସେ ତିନିଥର ଏହି ପଦରେ ରହିଛନ୍ତି। ପରିବାରବାଦ ରାଜନୀତିକୁ ସମସ୍ତେ ଆଡ଼ ଆଖିରେ ଦେଖନ୍ତି, ତେବେ ସେ ଯାହା ହେଉନା କାହିଁକି ଭାରତରେ ବାପ ପୁଅଙ୍କ ରାଜନୀତି ସବୁବେଳେ ଚର୍ଚ୍ଚାରେ ରହିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ TV.com। ନମସ୍କାର।